ଫ୍ରେଣ୍ଡସ୍, ହିନ୍ଦୁ ଦେବୀ ଦେବତାଙ୍କ ମଧ୍ୟରୁ ଭଗବାନ ଶିବ ଏବଂ ଶିବଲିଙ୍ଗକୁ ନେଇ ଆମେ ମଣିଷମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆସେ। ଏଇ ଯେମିତି କିଛି ଦେବୀ ଦେବତାଙ୍କୁ ମଣିଷର ଆକୃତି ଦିଆଯାଇଛି, ଗରୁଡ଼ ଦେବତାଙ୍କୁ ପକ୍ଷୀର ଆକୃତି ଦିଆଯାଇଛି, ହନୁମାନଙ୍କୁ ପଶୁର ଆକୃତି ଦେଇ ଲୋକମାନେ ପୂଜା କରନ୍ତି, କିନ୍ତୁ ଭଗବାନ ଶିବଙ୍କୁ କାହିଁକି ଲିଙ୍ଗ ରୂପରେ ପୂଜା କରାଯାଏ? ଦେଖିବାକୁ ଗଲେ ଶିବଙ୍କୁ ମଧ୍ୟ ମଣିଷର ଆକୃତି ଦିଆଯାଇଛି, କିନ୍ତୁ ଅନେକ ମନ୍ଦିରରେ ଶିବଙ୍କୁ ଲିଙ୍ଗର ଆକୃତି ଦେଇ ପୂଜା କରାଯାଏ କାହିଁକି? ତା ଛଡ଼ା ଫ୍ରେଣ୍ଡସ୍, କାହିଁକି ଭଗବାନ ଶିବ ମସ୍ତକରେ ଚନ୍ଦ୍ର ଦେବତାଙ୍କୁ ଧାରଣ କରନ୍ତି? କାହିଁକି ଶିବଙ୍କ କଣ୍ଠ ନୀଳ ରଙ୍ଗ ହୋଇଥାଏ? କାହିଁକି ଭଗବାନ ଶିବ ଆଭୂଷଣ ବଦଳରେ ଗଳାରେ ସର୍ପ ଧାରଣ କରନ୍ତି? କାହିଁକି ଭଗବାନ ଶିବ ଶ୍ମଶାନବାସୀ ଅଟନ୍ତି? ଶିବ କାହିଁକି ସବୁବେଳେ ଧ୍ୟାନମଗ୍ନରେ ରୁହନ୍ତି? କ'ଣ ପ୍ରକୃତରେ ଶିବ ଗଞ୍ଜେଇ ଏବଂ ଭାଙ୍ଗର ନିଶାରେ ଆସକ୍ତ ହୋଇ ରୁହନ୍ତି? ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକି ଶିବଙ୍କୁ ଲିଙ୍ଗ ରୂପରେ ପୂଜା କରାଯାଏ? ଫ୍ରେଣ୍ଡସ୍, ଏମିତି ବି କିଛି ଲୋକ ଅଛନ୍ତି ଯିଏକି ଶିବଲିଙ୍ଗକୁ ପୁରୁଷଙ୍କ ଗୁପ୍ତାଙ୍ଗ ସହିତ ତୁଳନା କରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ନେଇ ଆମେ ମଣିଷମାନଙ୍କ ମଧ୍ୟରେ ଆସୁଥିବା ଏହିଭଳି ଅନେକ ପ୍ରଶ୍ନକୁ ବିସ୍ତୃତ ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମହାଦେବଙ୍କ ମସ୍ତକରେ ରହୁଥିବା ଚନ୍ଦ୍ରଙ୍କ ବିଷୟରେ। କାହିଁକି ମହାଦେବ ଚନ୍ଦ୍ରଦେବଙ୍କୁ ମସ୍ତକର ଶୀର୍ଷରେ ଧାରଣ କରନ୍ତି? ଦକ୍ଷ ପ୍ରଜାପତିଙ୍କ 27ଟି ନକ୍ଷତ୍ର କନ୍ୟା ଥିଲେ। ସବୁ ନକ୍ଷତ୍ର କନ୍ୟାଙ୍କ ବିବାହ ଚନ୍ଦ୍ରଦେବଙ୍କ ସହିତ ହୋଇଥିଲା। ସମସ୍ତ 27ଟି କନ୍ୟାଙ୍କ ମଧ୍ୟରେ ରୋହିଣୀ ଥିଲେ ଚନ୍ଦ୍ରଦେବଙ୍କ ସବୁଠାରୁ ପ୍ରିୟ। ସେଥିପାଇଁ ଚନ୍ଦ୍ରଦେବ ଅଧିକ ସମୟ ରୋହିଣୀଙ୍କ ସହିତ ବିତାଉଥିଲେ। ଏହାକୁ ବିରୋଧ କରି ବାକି 26ଟି ନକ୍ଷତ୍ର କନ୍ୟା ଏହିସବୁ ବିଷୟକୁ ଦକ୍ଷ ପ୍ରଜାପତିଙ୍କ ନିକଟରେ ଚନ୍ଦ୍ରଦେବଙ୍କ ଆଚରଣ ବିଷୟରେ ବିସ୍ତାର କଲେ। ତାପରେ ଦକ୍ଷ ପ୍ରଜାପତି କ୍ରୋଧରେ ଚନ୍ଦ୍ରଦେବଙ୍କୁ ଅଭିଶାପ ଦିଅନ୍ତି, ଯେଉଁ ତେଜ ଏବଂ ଉଜ୍ଜ୍ୱଳ କାରଣରୁ ତମେ ଅହଙ୍କାର କରୁଛ, ତୁମର ସେହି ତେଜ ନଷ୍ଟ ହୋଇଯିବ। ଏହି ଅଭିଶାପ କାରଣରୁ ଚନ୍ଦ୍ରଦେବଙ୍କ ତେଜ ଧୀରେ ଧୀରେ ନଷ୍ଟ ହୋଇଗଲା। ତାପରେ ଚନ୍ଦ୍ରଦେବ ମହାଦେବଙ୍କ ନିକଟକୁ ଯାଇ ତାଙ୍କର ଏହି ସବୁ ବିଷୟରେ ମହାଦେବଙ୍କୁ କହିଲେ। ମହାଦେବ କହିଲେ, ଦକ୍ଷ ପ୍ରଜାପତିଙ୍କ ଅଭିଶାପ ତ ପୂରାପୂରି ଖଣ୍ଡନ ହୋଇପାରିବ ନାହିଁ, କିନ୍ତୁ ଚନ୍ଦ୍ରଦେବ, ଆପଣଙ୍କ ତେଜ ଗୋଟିଏ ମାସରେ 15 ଦିନ ବଢ଼ିବ ଏବଂ 15 ଦିନ କମିବ। କୁହାଯାଏ, ଏହି କାରଣରୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ହୋଇଥାଏ। ତାପରେ ଚନ୍ଦ୍ରଦେବ ମହାଦେବଙ୍କୁ କୁହନ୍ତି, ଯଦି ପୂର୍ଣ୍ଣ ରୂପରେ ମୋର ତେଜ ନ ହୁଏ, ତେବେ ମୋତେ କେହି ବି ସମ୍ମାନ କରିବେ ନାହିଁ। ମହାଦେବ ଚନ୍ଦ୍ରଦେବଙ୍କର ଏହିଭଳି କଥା ଶୁଣି ଚନ୍ଦ୍ରଦେବଙ୍କୁ ତାଙ୍କ ମସ୍ତକରେ ରଖିଦେଲେ, ଯାହାଫଳରେ କି ଚନ୍ଦ୍ରଦେବଙ୍କୁ ପୂର୍ବଠାରୁ ବି ଅଧିକ ସମ୍ମାନ ମିଳିଲା। ଫ୍ରେଣ୍ଡସ୍, ତାପରେ ଜାଣିବା ଶିବଙ୍କ କଣ୍ଠ ନୀଳ କାହିଁକି ହୋଇଥାଏ। ଅମୃତର ସନ୍ଧାନରେ ସବୁ ଦେବତା ସମୁଦ୍ର ମନ୍ଥନ କରିବା ସମୟରେ ସମୁଦ୍ର ଗର୍ଭରୁ ଭୟାନକ ବିଷ ବାହାରିଲା। ସେହି ବିଷର ପ୍ରକୋପରେ ସବୁ ଦେବୀ ଦେବତା ଏବଂ ଅସୁରଗଣ ଆକ୍ରାନ୍ତ ହୋଇଗଲେ। ତାପରେ ସବୁ ଦେବୀ ଦେବତା ମହାଦେବଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଲେ। ମହାଦେବ ସେହି ବିଷକୁ ନିଜେ ପାନ କଲେ ଆଉ ନିଜ କଣ୍ଠରେ ରଖିଲେ। ଏହି ବିଷ କାରଣରୁ ମହାଦେବଙ୍କ କଣ୍ଠ ନୀଳ ରଙ୍ଗ ହୋଇଥାଏ। କାହିଁକି ଶିବଙ୍କ ଅଳଙ୍କାର ସର୍ପ ହୋଇଥାଏ? ଫ୍ରେଣ୍ଡ, ସେ ସର୍ପ ହେଉଛି ହିଂସକ ବ୍ୟକ୍ତିତ୍ୱର ପ୍ରତୀକ। ଏହି କାରଣରୁ ମହାଦେବ ସର୍ପକୁ ନିଜ ପ୍ରେମ ବନ୍ଧନରେ ବାନ୍ଧି ନିଜ ପାଖରେ ରଖନ୍ତି। ଏହି ହିଂସକ ସର୍ପ ଯାଇ କାହାର କ୍ଷତି ନ କରୁ, ସେଥିପାଇଁ ମହାଦେବ ନିଜ ପ୍ରେମ ବନ୍ଧନରେ ବାନ୍ଧି ସର୍ପକୁ ନିଜ ପାଖରେ ରଖନ୍ତି। ଫ୍ରେଣ୍ଡସ୍, ସର୍ପକୁ ନେଇ ଅନ୍ୟ କାରଣ ବି ରହିଛି। ଯେତେବେଳେ ସମୁଦ୍ର ମନ୍ଥନରେ ମହାଦେବ ବିଷପାନ କରିଥିଲେ, ସେହି ବିଷର ପ୍ରକୋପ ଏତେ ଥିଲା ଯେ ମହାଦେବ ବି ଆକ୍ରାନ୍ତ ହୋଇଥିଲେ। ସେତେବେଳେ ସର୍ପ ମହାଦେବ ପାନ କରିଥିବା ବିଷକୁ ସମସ୍ତେ ବାଣ୍ଟି ନେଇଥିଲେ। ସର୍ପକୂଳର ଏହି ସାହସ ଏବଂ ତ୍ୟାଗ କାରଣରୁ ଭଗବାନ ଶିବ ସର୍ପକୁ ନିଜ ବେକରେ ଧାରଣ କରନ୍ତି। କାହିଁକି ଶିବ ଶ୍ମଶାନରେ ବାସ କରନ୍ତି? ଭଗବାନ ଶିବ ବିନାଶର ପ୍ରତୀକ। ଅନ୍ତର ସ୍ଥାନରେ ଭଗବାନ ଶିବ ବାସ କରନ୍ତି। ଶ୍ମଶାନ ହେଉଛି ମଣିଷ ଅନ୍ତର ସ୍ଥାନ। ଶାସ୍ତ୍ର କହେ, ମରିଯାଇଥିବା ଆତ୍ମାକୁ ମୁକ୍ତି କରିବା ପାଇଁ ଭଗବାନ ଶିବ ଶ୍ମଶାନରେ ବାସ କରନ୍ତି। କାହିଁକି ଶିବ ସବୁବେଳେ ଧ୍ୟାନମଗ୍ନରେ ରୁହନ୍ତି? ମାନାଯାଏ, ଶିବ ହେଉଛନ୍ତି ପରମ ଜ୍ଞାନୀ, ଆତ୍ମଯୋଗୀ। ଶିବ ସବୁବେଳେ ଶାନ୍ତ ରହି ମନୁଷ୍ୟଙ୍କୁ ଆତ୍ମଯୋଗ ବନିବା ପାଇଁ ପ୍ରେରଣା ଦେଇଥାନ୍ତି। ଶିବ ଧ୍ୟାନରେ ରହିବାର ଆଉ ଗୋଟିଏ କାରଣ ହେଉଛି, କୁହାଯାଏ ଶିବ ହେଉଛନ୍ତି ବିନାଶର ଦେବତା। ସେ ଉଗ୍ର ଏବଂ ତେଜରେ ଭରପୁର ରୁହନ୍ତି। ଏହି କାରଣରୁ ଶିବ ନିଜକୁ ଶାନ୍ତ କରିବା ପାଇଁ ଅଧିକ ସମୟ ଧ୍ୟାନମଗ୍ନ ହୋଇ ରୁହନ୍ତି। ଫ୍ରେଣ୍ଡସ୍, ଶିବ କ'ଣ ସତରେ ଗଞ୍ଜେଇ ଏବଂ ଭାଙ୍ଗର ନିଶାରେ ଆସକ୍ତ ହୋଇ ରୁହନ୍ତି? ତେବେ ଏହାର ଉତ୍ତର ହେଉଛି ନାହିଁ। କାରଣ ଆପଣମାନେ ଚିନ୍ତା କରନ୍ତୁ, ଯିଏ ଦେବଙ୍କ ଦେବ ମହାଦେବ, ସେ କ'ଣ ଏହି ତୁଚ୍ଛ ମାଦକ ଦ୍ରବ୍ୟରେ ଆସକ୍ତ ହୋଇପାରନ୍ତି? ଏହିଭଳି କଥା କେବଳ କିଛି କବି ଏବଂ ଚିତ୍ରକାରଙ୍କ ଭାବନା ମାତ୍ର। ଭଗବାନଙ୍କ କିଛି ଭୋଳାପଣ କାରଣରୁ କବି ଏବଂ କଳାକାରମାନଙ୍କ ମନକୁ ଏହିଭଳି ବିଷୟ ଆସିଛି, ଯାହାକି ଆଜିକାଲିର ଲୋକ ପୂର୍ଣ୍ଣ ରୂପରେ ଖରାପ ଦିଗକୁ ନେଉଛନ୍ତି। ଯାହା କିଛି ଲୋକ ଶିବଙ୍କ ନାମ ନେଇ ଗଞ୍ଜେଇ ଏବଂ ଭାଙ୍ଗ ଭଳି ଜିନିଷକୁ ସେବନ କରନ୍ତି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ମନୁଷ୍ୟ ଆକୃତି ମୂର୍ତ୍ତିକୁ ନ ପୂଜା କରି ଲିଙ୍ଗକୁ କାହିଁକି ପୂଜା କରାଯାଏ, ଏହି ବିଷୟରେ ଆମେ ଅଲରେଡ଼ି ଭିଡ଼ିଓ ବନାଇ ସାରିଛୁ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତଳେ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଏହି ଭିଡ଼ିଓ ଦେଖିପାରିବେ କିମ୍ବା I ବଟନକୁ କ୍ଲିକ୍ କରନ୍ତୁ। ନଚେତ୍ ଏହି ଭିଡ଼ିଓର ଶେଷରେ ଇଣ୍ଡ ସ୍କ୍ରିନରେ ଆପଣମାନଙ୍କୁ ଏହି ଭିଡ଼ିଓ ମିଳିଯିବ। ଏହି ଭିଡ଼ିଓକୁ କ୍ଲିକ୍ କରି ଆପଣମାନେ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଶିବଲିଙ୍ଗ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିପାରିବେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ୍ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।